ଆଜି ଆମେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଆମେ ଗୋଟେ ଦାବିପତ୍ର ଦେଉଛୁ ଏଠିକାର ଜିଲ୍ଲାପାଳଙ୍କ ଜରିଆରେ। ଆମର ପ୍ରମୁଖ ଦାବି ହେଉଛି ଯେ ଝିଅ ବର୍ତ୍ତମାନ ସେକ୍ୟୁର୍ଡ଼ ନୁହଁ, ତାର ଫ୍ୟାମିଲି ସେକ୍ୟୁର୍ଡ଼ ନୁହଁ, କାରଣ ଝିଅକୁ ରମେଶ ସାହୁଙ୍କର ସମର୍ଥକ ବିଶେଷ କରି ବିଜୁ ଜନତା ଦଳର କିଛି ଗୁଣ୍ଡା ମାନେ ପୁରା ମଦନପୁର ରାମପୁର ଥାନା ଭିତରେ ପଶିକିରି ତା ସହିତ ଝାମେଲା କରିଛନ୍ତି, ତାକୁ ମାରିଦେବାର ହତ୍ୟା କରିବାର ଧମକ ମଧ୍ୟ ଦେଇଛନ୍ତି। ସେ ଦୃଷ୍ଟିରୁ ତାର ସୁରକ୍ଷା ପ୍ରଥମ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ସେ ଝିଅ ସମାଜରେ ପୁରା ପରିବାର ଭିତରେ ଉପହାସିତ ହୋଇଛି, ସେ ଦୃଷ୍ଟିରୁ ତାର ମାନସିକ ଆଉ ଶାରୀରିକ ଉଭୟ ସ୍ତରରେ ସେ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ସେ ଦୃଷ୍ଟିରୁ ତାକୁ ସରକାର 5 ଲକ୍ଷ ଟଙ୍କା କମ୍ପେନ୍ସେସନ୍ ଦିଅନ୍ତୁ। ତୃତୀୟ କଥା ହେଲା ଯେ ସରପଞ୍ଚ ରମେଶ ସାହୁ ସେ ଗୋଟେ ଦାୟିତ୍ୱବାନ ପଦବୀରେ ରହି ଏଭଳିଆ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବାରୁ ତାଙ୍କର ଆଉ କୌଣସି ଗୋଟେ ପଇସା ନୈତିକ ଅଧିକାର ନାହିଁ ସରପଞ୍ଚ ଭାବରେ କାମ କରିବାର। ସେ ଦୃଷ୍ଟିରୁ ଆମେ ସରକାରକୁ ବି ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ତାଙ୍କୁ ତୁରନ୍ତ ତାଙ୍କର ପଦବୀରୁ ବହିଷ୍କାର କରନ୍ତୁ। ଆଉ ଯେଉଁମାନେ ଏହି ଘଟଣାରେ ସଂଶ୍ଲିଷ୍ଟ ଥିଲେ, କେବଳ ରମେଶ ସାହୁ ନୁହଁ, ଯେଉଁମାନେ ଥାନାକୁ ଯାଇକି ବି ଝିଅ ଉପରେ ଅତ୍ୟାଚାର କରିଛନ୍ତି, ସେମାନଙ୍କର ବିରୁଦ୍ଧରେ ମଧ୍ୟ ତଦନୁସାରେ ପଦକ୍ଷେପ ସବୁ ନିଆଯାଉ, ସେମାନଙ୍କୁ ବି ତୁରନ୍ତ ଆରେଷ୍ଟ କରାଯାଉ। ତ ଆମର ଏଇ ନିଷ୍ପତ୍ତି ସରକାରଙ୍କୁ ଆଜି ଆମେ ଦାବି ରଖୁଛୁ, ଆଉ ଏଇଟା ଦାବି ଯଦି ଶୀଘ୍ର ପୂରଣ ନ କରିବେ ନିଶ୍ଚିତ ଭାବରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ, ନିଶ୍ଚିତ ଭାବରେ ଥାନା ଘେରାଉ କରିବ।